ଆମର ସେଇ ଢମ୍ପଡ଼ା ତହସିଲ ଅଣ୍ଡରରେ ବିଲିପଡ଼ାଠୁ ନେଇକିରି ତାଳବସ୍ତ ଭିତରେ ଯେଉଁ ରାସ୍ତାଟି ଅଛି ସେ ରାସ୍ତାରେ ପାଣି ଜମା ହେଇଯାଇଥିବାରୁ ଏବଂ ତାର ଆଖପାଖରେ ଯେଉଁ ଲୋ ଲାଇନ୍ ଏରିଆ ଅଛି ଯେଉଁଥିରେ କି ଚାଷ ଜମି ଗୁଡ଼ାକ ଅଛି ସେଇଠି ଯେତେବେଳେ ପାଣି ପଶିଗଲା ତ ସେଥିରେ ଯେତେବେଳେ ଖବର ଆସିଲା ଯେ ବିଚ୍ଛିନ୍ନ ହେଇଯାଇଛି ଜାଗା ବୋଲି ତ ସେଇ ବିଷୟରେ କିଛି ଜିନିଷ ଆପଣମାନଙ୍କୁ ଜଣାଇବା ପାଇଁ ଆପଣମାନଙ୍କୁ ମୁଁ ଡକେଇଥିଲି। ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ କମ୍ ସମୟ ଭିତରେ ଖବର ପାଇ ମଧ୍ୟ ଆସିକି ପହଞ୍ଚିଲେ ବୋଲି। ତ ଘଟଣା ହେଉଛି ଯେ ବର୍ତ୍ତମାନ ଯାହା ଇରିଗେସନ୍ ବିଭାଗ ପକ୍ଷରୁ ଆମ ପାଖକୁ ଡାଟା ଆସିଛି ସେଇଥିରେ ବର୍ତ୍ତମାନ ଜଳସ୍ତର ଅଛି 5.5 ଏବଂ ସକାଳେ ଯେଉଁ ପ୍ରକାର ପାଣିର ଲେବୁଲ ଥିଲା ବର୍ତ୍ତମାନ ପାଣି ରିସିଡ୍ କରୁଛି ଏବଂ ପାଣି ବର୍ତ୍ତମାନ ଧୀରେ ଧୀରେ ପଛକୁ ଯାଉଛି। କୌଣସି ବସତି କିମ୍ବା କୌଣସି ଜାଗା ମରୁନି ହେଇନି ଆମର ରୋଡ଼ ଉପରେ। ଯେତେବେଳେ ଆମର ବାଙ୍କିରେ ପ୍ରଥମେ ବନ୍ୟା ଜଳ ପଶେ କିମ୍ବା ଜଳସ୍ତର ବଢ଼େ ଯେତେବେଳେ ସେତିକିବେଳେ ଆମର ବିଲିପଡ଼ା ଆଉ ତାଳବସ୍ତ ରାସ୍ତାରେ ସେଠି ପାଣି ଜମେ କାହିଁକିନା ସେଇଟା ଆଜ୍ ୟୁଜୁଆଲ୍ ସେଇଟା ଗୋଟେ ଲୋ ଲାଇନ୍ ଏରିଆ। ତ କୟାନାଳ ଗୋଟେ ଅଛି ସେଇ ନାଳଟି ବିଚ୍ଛିନ୍ନ ହୁଏ ତାପରେ ସେପଟକୁ ଯାଏ କିନ୍ତୁ ଆଜି କୟାନାଳ ପାଖରେ ସେ ପାଣି ନାଳ ତଳେ ଅଛି କିନ୍ତୁ ରାସ୍ତାଟି ଆମର ବନ୍ଦ ହେଇକି ପାଣି ଟିକେ ରହିବାରୁ ପାଣି ପ୍ରାୟ 100 ମିଟର ଲମ୍ବା ହେବ ରାସ୍ତା ଯାହା ଉପରେ ପାଣି ଚାଲିଲା। ଜାଗା ଉପରେ ବର୍ତ୍ତମାନ ଆମର ତହସିଲଦାର ତାଙ୍କର RI ଏବଂ ପୋଲିସର ଷ୍ଟାଫ୍ ସେଇଠି ଅଛନ୍ତି। ପୋଲିସକୁ ଆମେ ସେଇଥିପାଇଁ କହିଛୁ ଯେ ସେମାନେ ରହିକି ଲୋକମାନଙ୍କୁ ଟିକେ ଜଣାଇ ଦେବେ ଯେ ସେ ରାସ୍ତାରେ କ୍ରସ୍ କଲାବେଳେ ଟିକେ ଦେଖିକି କରିବେ, ମେ ବି ୱାଟରର ସ୍ପିଡ଼ ଅଧିକ ଥାଇପାରେ କିମ୍ବା ଯଦି କୌଣସି ବେପାର ହୋଇକି କିଏ ଗାଡ଼ି ଚଲାନ୍ତି କାଳେ ରାସ୍ତାର ତଳକୁ ଖସିଯିବେ, ସେଇଥିପାଇଁ ପୋଲିସକୁ ସେଇଠି ଆମେ ରଖିଛୁ। RI ଆମର ଜାଗା ଉପରେ ଅଛନ୍ତି, ତହସିଲଦାର ଡମ୍ପଡ଼ା ଜାଗା ଉପରକୁ ଯାଇକରି ସେଠାରେ ଜିନିଷ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆମର ସବ୍ଡିଭିଜନର ଆମର ଯେଉଁମାନେ ସରକାରୀ କର୍ମଚାରୀ ସମସ୍ତେ ଅଛନ୍ତି ଅଫିସରକୁ ନେଇକି ଡାଉନ୍ ଦ ଲାଇନ୍ ଆମେ ସମସ୍ତଙ୍କୁ କହିଛୁ ଯେ ସେମାନେ କେହି ହେଲେ ହେଡ଼କ୍ୱାର୍ଟର୍ସ ଛାଡ଼ିକି ଯିବେ ନାହିଁ। ଯଦି ବି ବର୍ତ୍ତମାନ ପାଣି ଆସେ ହୀରାକୁଦରୁ ଯେଉଁ 6 କେତେ ଗେଟ୍ ଖୋଲା ହେଲେ ବି ଯଦି ବି ପାଣି ଆସେ ଏଠିକି ଆମ ପାଖରେ ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ଲାଗିବ। ସେତିକି ଭିତରେ ଆଶା କରୁଛୁ ଯେ ବର୍ତ୍ତମାନ ଯେଉଁ ଷ୍ଟାଗ୍ନାଣ୍ଟ ସିଚୁଏସନ୍ ଅଛି ପାଣିର ବ୍ୟାକ୍ୱାଟର୍ଟା ସେଇଟା ସେତିକି ଭିତରେ ରିସିଡ୍ କରିଯାଇଥିବ। ମୋଷ୍ଟ ପ୍ରୋବାବ୍ଲି ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ଭିତରେ ରାସ୍ତାରୁ ସମସ୍ତ ପାଣି ଯାଇଥିବ ହେରି। ବିଲରେ ଯେଉଁ ଗାଡ଼ି ପାଣି ଜମା ହୋଇକି ରହିଲା ସେଇଥିପାଇଁ ଆମେ ଆମର ଏଗ୍ରିକଲଚର୍ର ଏବଂ ରେଭେନ୍ୟୁ ତାଙ୍କୁ କହିଛୁ ତାପରେ ନଜର ରଖିଥିବେ। SRCଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ରିଲିଫ୍ କୋର୍ଡ ଅନୁସାରେ ଯଦି କାହାର କୌଣସି ପ୍ରକାର କ୍ଷତି ହୋଇଥାଏ ତେବେ ତା ଆମର ରିଲିଫ୍ କୋର୍ଡ ଅନୁସାରେ ଯାହାର ଯେତିକି ନାଯ୍ୟ ଯତ୍ନ ପାଇବା କଥା କମ୍ପନସେସନ୍ ପ୍ରଶାସନ ତରଫରୁ ଆମେ ସେତିକି ଯାକ ଯୋଗାଇ ଦେବୁ। ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି ଯେଉଁମାନେ ଲୋ ଲାଇନ୍ ଏରିଆରେ ଅଛନ୍ତି କିମ୍ବା ଯେଉଁ ଜାଗାରେ ୱାଟର୍ ଲଗିଂ ହେଉଛି ସେଠାରେ କୌଣସି ପ୍ରକାର ବେପରୁଆ ଭାବରେ ଗାଡ଼ି ଚଲାନ୍ତୁ ନାହିଁ। ଆପଣଙ୍କର ଜାଗାରେ ଆପଣ ଜାଣିଛନ୍ତି କେଉଁ ଜାଗାରେ ପାଣି ଅଧିକ ଆସେ, କେଉଁ ଜାଗାରେ ପାଣିର ସୁଅର ସ୍ପିଡ଼ ଅଧିକ ରହେ, ତେଣୁ ଆପଣମାନେ ସେଇଭଳିଆ ଜାଗାକୁ ନ ଯିବା ପାଇଁ ପ୍ରଶାସନ ତରଫରୁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ। ମୋର ଯେଉଁ ଜରୁରୀକାଳୀନ ପରିସ୍ଥିତି ଯେମିତିକି ଆପଣଙ୍କର କୟାନାଳ କଥା କହିବା, ଅନ୍ୟପଟେ ବିଲିପଡ଼ା ତାଳପତ ରୋଡ଼ କଥା କହିବା, ସେପଟେ ହେଉଛି ଆପଣଙ୍କର ଅନୁଗୁଳା ପୋଲ କଥା କହିବା, ଜରୁରୀକାଳୀନ ପରିସ୍ଥିତି ପାଇଁ କୌଣସି ବ୍ୟବସ୍ଥା ରହିଛି? ଯେତେବେଳେ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି ଅନେକ ପାଣି ମଧ୍ୟ ବ୍ୟାକ୍ୱାଟର୍ ପାଣି ସେ ଉପରେ ଦେଇଯିବ, ଆମର ପ୍ରତ୍ୟେକ ଡିପାର୍ଟମେଣ୍ଟର ଆମେ କୋଡ଼ିନେସନ୍ ମିଟିଂ ଗୋଟେ କରିଛୁ ଫ୍ଲଡ୍ ରିଲିଫ୍ ପାଇଁ। ଯଦି କୌଣସି ଜାଗାରେ ଏଇଭଳିଆ ବନ୍ୟାରେ ଅତ୍ୟଧିକ ମେରୁନ ହୁଏ କୌଣସି ଜାଗା, ତ ସେଇ ଜାଗାରେ କେମିତି ଲୋକମାନଙ୍କ ପାଖରେ ପ୍ରଥମେ ରିଲିଫ୍ ଜିନିଷ ପହଞ୍ଚା ହେବ, ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯିବ, ଯେମିତିକି ଆମର ବନ୍ୟା ଆଶ୍ରୟସ୍ଥଳୀ ହେଉ କିମ୍ବା ଆଶ୍ରୟସ୍ଥଳୀ ହେଉ କିମ୍ବା ସ୍କୁଲ ହେଉ, ସେହିସବୁ ଜାଗାମାନଙ୍କୁ ନିଆଯିବ। ତାଙ୍କ ପାଇଁ ରିଲିଫ୍ ମାଟେରିଆଲ୍ ଯାହା ରହିବା କଥା ଆମର ସେ ଅନୁସାରେ ତା'ର ଷ୍ଟକ୍ ଯେତିକି ଅଛି ପଞ୍ଚାୟତ ଲେବୁଲରେ ବିଡ଼ିଓମାନଙ୍କ ଥ୍ରୁରୁ ଆମେ ସେଥିରେ ଯାକ ଏନ୍ସ୍ୟୋର୍ କରିଛୁ। ଆଶା କରୁଛୁ ଯେ ଅତ୍ୟଧିକ ଭାବେ କାହାର କୌଣସି କ୍ଷତି ନ ହେଉ, ହେଇପାରେ ଏମିତି ହେଇଯାଇପାରେ ଯେ ପାଣି ଆସିବା ଦ୍ୱାରା କିଛି ରାସ୍ତାର ଗମନାଗମନ ବନ୍ଦ ହେଇଯାଇପାରେ, କିନ୍ତୁ ଅତ୍ୟଧିକ କୌଣସି କ୍ଷତି ହେଲା ଭଳିଆ ଜନଜୀବନ ହାନି କିମ୍ବା ଆମର ପ୍ରାଣୀଧନ ସେଇଭଳିଆ କୌଣସି କ୍ଷତି ହେଲା ଭଳିଆ ଆମ ପାଖରେ ସେଇଭଳିଆ ସମ୍ଭାବନା ନାହିଁ। କିନ୍ତୁ ଯଦି ସେଇଭଳିଆ ବି ହୁଏ ସେଇଥିପାଇଁ ଆମର ଯେତିକି ଆମ ପାଖରେ ଅଛନ୍ତି ମ୍ୟାନ୍ ପାୱାର ମାନବ ସମ୍ବଳ ଅଛି ଆମେ ତାକୁ ଲଗେଇ ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କ ପାଇଁ ସବୁବେଳେ ସଜାଗ ହେଇକି ରହି ସମସ୍ତଙ୍କ ପାଇଁ ଠିକ୍ରେ ଯେମିତି ରିଲିଫ୍ କୋର୍ଡ଼ ଅନୁସାରେ ଆଉ ଅନରେବୁଲ SRCଙ୍କ ନିର୍ଦ୍ଦେଶ ଅନୁସାରେ ଯେତେବେଳେ ଯାହା ଅନୁସାରେ ଅର୍ଡ଼ର ଆସିବ ଆମେ ସେ ଅନୁସାରେ କରି ଲୋକମାନଙ୍କୁ ସମସ୍ତ ସୁବିଧା ସହଯୋଗ ଆମେ ବଢ଼େଇବୁ। ଗମନାଗମନ ପାଇଁ ବିଶେଷ କରିଛନ୍ତି ଆପଣଙ୍କର ଦେଶୀ ଡଙ୍ଗା କଥା କହିବେ, ବୋଟ୍ କଥା କହିବେ, ଇଏ କେତେ ଦୂର ମହଜୁଦ ଅଛି? ଆମର ଯେତିକି 7ଟାରୁ 3ଟା ଲେଖେ ମହଜୁଦ ଅଛି ଆମର ବୋଟ୍ ସବୁ ଅଛି, ଦେଶୀ ଡଙ୍ଗା ହେଉ କିମ୍ବା ନର୍ମାଲ ଆମର ବୋଟ୍ ହେଉ ଅଛି, NSC ପାଖରେ ଏବଂ ବ୍ଲକ୍ ପାଖରେ ସେଗୁଡ଼ା ଅଛି। ତା'ର ଡ୍ରାଇଭର ପାଇଁ ମଧ୍ୟ ରିକ୍ୱିଜିସନ୍ ହେଇଥିଲା, ଡ୍ରାଇଭର ବି ଅଛନ୍ତି। ଆଶା କରୁଛୁ ଯେ ସେ ଆମର ଯେତେବେଳେ ସିଚୁଏସନ୍ ସେଇଭଳିଆ ଖରାପ ହେବ ଆମେ ତାଙ୍କୁ ସେ ଅନୁସାରେ ଡିପ୍ଲୟ କରିକିରି ଯେଉଁ ଜାଗାରେ ଯେଉଁ ଜିନିଷ ପହଞ୍ଚିବାକୁ ଥିବ, ଯଦି ଇଭାକୁଏସନ୍ କରିବାକୁ ଥିବ ଇଭାକୁଏସନ୍ କରିବୁ, ଯଦି ରିଲିଫ୍ ଦେବାକୁ ଥିବ ଆମେ ମଧ୍ୟ
ସେ ଜାଗାରେ ନେଇକି ରିଲିଫ୍ ମେଟେରିଆଲ୍ ପହଞ୍ଚାଇ ଦେଇପାରିବ। ମୋଟାମୋଟି ବାଙ୍କି ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବନ୍ୟା ମୁକାବିଲା କରିବା। ଆମେ ପ୍ରସ୍ତୁତ ଅଛୁ ଲୋକମାନଙ୍କ ପାଇଁ, ଶୀତର ଏଇଭଳି ଯଦି କୌଣସି ଅଘଟଣ ଘଟେ କିମ୍ବା ଦୈବିକ ଦୁର୍ବିପାକ ଆସେ ତାଙ୍କୁ ତାଙ୍କ ସହିତ ସବୁ ସମୟରେ ଠିଆ ହେବା ପାଇଁ, ତା ସହିତ ଆପଣମାନଙ୍କ ଠାରୁ ମଧ୍ୟ ସାହାଯ୍ୟ ନେବୁ, ଆପଣମାନଙ୍କର ସହଯୋଗ ନେବୁ। ଯଦି ଟାଇମ୍ ଟୁ ଟାଇମ୍ କୌଣସି ଜାଗାରେ ଯଦି କିଛି ଘଟଣା ଏଭଳିଆ ଘଟିବାକୁ ଯାଉଛି, ତା ପୂର୍ବରୁ ଆପଣମାନେ ପ୍ରଶାସନ ଆଖି ହିସାବରେ ସଚେତନ ହିସାବରେ ଆମମାନଙ୍କୁ ଅବଗତ କରାଇବେ, ଯାହାଦ୍ୱାରା କି ଆମେ ପାଖରେ ରେସ୍ପନ୍ସ କରିବାର ଟାଇମ୍ଟା ଆମ ପାଖକୁ ଟିକେ ଅଧିକ ମିଳିଯିବ, ଯାହାଦ୍ୱାରା କି ଆମେ ଲୋକମାନଙ୍କ ପାଖରେ ତାଙ୍କୁ ସେବା ପହଞ୍ଚାଇ ପାରିବୁ।